ଗୋଟେ ଗାଁରେ ବୁଢା ବୁଢୀ ଦୁହେଁ ରହୁଥିଲେ। ଗାଁର ଶେଷ ମୁଣ୍ଡରେ ତାଙ୍କ ଘର ଥିଲା। ପିଲା ଛୁଆ ବୋଲି ତାଙ୍କର କେହି ନାହାନ୍ତି। ଦୁହେଁ ମୂଲ ଲାଗି ତାଙ୍କ ଘର ଚଳାନ୍ତି। ସକାଳୁ ସକାଳୁ ଉଠି ରୋଷେଇ ବାସ କରନ୍ତି ଆଉ ତାକୁ ଖାଇଦେଇ କାମକୁ ଯାଆନ୍ତି। କାମରୁ ଫେରୁ ଫେରୁ ତାଙ୍କର ଦ୍ୱିପହର ହେଇଯାଏ। ସକାଳର ଯୋଉ ବଳକା ଖାଇବା ଥାଏ, ସେଇଆକୁ ଖାଇଦେଇ ପୁଣି କାମକୁ ଯାଆନ୍ତି। କାମରୁ ଫେରୁ ଫେରୁ ସନ୍ଧ୍ୟା। ଏମିତି ସବୁଦିନ ଚାଲିଥାଏ। ଦିନେ ବୁଢା ବୁଢୀକୁ କହିଲେ, କାଲି ମୋ ପାଇଁ ବଢି ବାଇଗଣ ରାଇତା କରିବୁ। ବୁଢାକୁ ବଢି ବାଇଗଣ ରାଇତା ଭାରି ଭଲ ଲାଗେ। ତା ପରଦିନ ବୁଢୀ ବାରିରୁ ଯାଇ ବାଇଗଣ ତୋଳି ଆଣିଲା। ପୂର୍ବରୁ ବଢି ପାରି ରଖିଥିଲା। ତାକୁ ଆଣି ସୋରିଷ ବାଟଣ ଦେଇ ଭଲସେ ରୋଷେଇ କଲା। ଦୁଇ ଜଣ ପୁରା ପେଟ ଭରି ଖାଇଲେ ଆଉ ଦ୍ୱିପହର ପାଇଁ କିଛି ରଖିଦେଇ କାମକୁ ଗଲେ। ସେଦିନ କଣ ହେଇଛି ନା, ବୁଢା ବୁଢୀଙ୍କର ବାରି ପଛରେ ଗୋଟେ ଗାଡିଆ ଥିଲା। ସେଇ ଗାଡିଆରେ ଗୋଟେ ବୁଢା ଚିଙ୍ଗୁଡିଟିଏ ରହୁଥିଲା। ବଢି ବାଇଗଣର ବାସ୍ନା ତା ନାକରେ ବାଜିଲା। ସେ ପୂର୍ବରୁ କେବେ ଗଡିଆ ବାହାରକୁ ଆସିନଥିଲା। ପ୍ରଥମ ଥର ପାଇଁ ସେ ଗଡିଆ ବାହାରୁ ଆସି ବୁଢା ଘର ପାଖରେ ପହଞ୍ଚିଲା। ଘରେ କିଏ ଅଛ ବୋଲି ଡାକିଲା। ବୁଢା ବୁଢୀ ତ କାମକୁ ଯାଇଛନ୍ତି, କିଏ ବା ଶୁଣିବ? ତାପରେ ଚିଙ୍ଗୁଡି କଣ କଲା ନା, ଘର ଭିତରକୁ ପଶିଲା। ଘର ଭିତରକୁ ଯାଇ ଭାତ ଆଉ ବଡି ବାଇଗଣ ରାଇତା ଖାଇଦେଇ ପୁଣି ସେ ଗାଡିଆ ଭିତରକୁ ପଶିଗଲା। ବୁଢା ବୁଢୀ କାମ ସାରି ଘରକୁ ଆସି ଦେଖିଲେ ଖାଇବା ନାହିଁ। ସେମାନେ ତାଙ୍କ ଭିତରେ କଥା ହେଲେ ଯେ ଖାଇବା ସବୁ ଗଲା କୁଆଡେ? ଏମିତି କିଛି ଦିନ ଚାଲିଲା। ଚିଙ୍ଗୁଡି ଆସେ, ଖାଇଦେଇ ପୁଣି ଗାଡିଆ ଭିତରେ ପଶିଯାଏ। ଗୋଟେ ଦିନ ବୁଢା ଆଉ କାମକୁ ନ ଯାଇ ଘରେ ଜଗି ରହିଲା। କିଛି ସମୟ ପରେ ଚିଙ୍ଗୁଡି ଖାଇବା ପାଇଁ ଆସିଲା। ବୁଢା ପଛପଟୁ ଗୋଟେ ବାଡି ଆଣି ଚିଙ୍ଗୁଡିକି ପିଟି ମାରିଦେଲା। ବୁଢୀ ଘରକୁ ଆସି ଚିଙ୍ଗୁଡି ଝୋଳ କରିଲା। ବୁଢା ବୁଢୀ ଖୁସିରେ ଖାଇଲେ।